ଶଶୁରାଳ ଲୋକମାନଙ୍କର ହୋସ ସେତେବେଳେ ଉଡ଼ିଗଲା ଯେତେବେଳେ ସେମାନେ ଦେଖିଲେ ଯାହାକୁ ସେମାନେ କଙ୍ଗାଳ ବୋଲି ଭାବି ତାଙ୍କର ଲେଖାପତ୍ର ଫାଡ଼ିବାକୁ ଯାଉଥିଲେ ସେହି ଦେୟ ପତ୍ରର ଦେୟ ଦେବାକୁ ସ୍ୱୟଂ ଭଗବାନ ଲକ୍ଷାଧିକ সোনা ମୁଦ୍ରାର ଥଳି ନେଇ ଆସିଛନ୍ତି। ଏହା ହେଉଛି ଶତାବ୍ଦୀର ମହାନ ଭକ୍ତ କବି ନରସିଂହ ମେହେତାଙ୍କର ପବିତ୍ର କଥା। ସେ ଗୁଜରାଟର ଜୁନାଗଡ଼ ନଗରରେ ଗୋଟିଏ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ଏତେ ଗଭୀର ଥିଲା ଯେ ସଂସାରିକ ମାୟା ସହିତ ତାଙ୍କର କୌଣସି ଆସକ୍ତି ନଥିଲା। ତାଙ୍କର କନ୍ୟା କୁନ୍ୱର ବାଈଙ୍କ ବିବାହ ନିଶ୍ଚିତ ହେଲା କିନ୍ତୁ ଘରେ ଗୋଟିଏ କଉଡ଼ି ମଧ୍ୟ ନଥିଲା। ଶଶୁରାଳ ପକ୍ଷ କହିଲେ ବିବାହର ସମସ୍ତ ଖର୍ଚ୍ଚ ତୁମକୁ ଦେବାକୁ ପଡ଼ିବ ନହେଲେ ବିବାହ ହେବ ନାହିଁ। ନରସିଂହ ମେହେତା ଏକ ମୁହୂର୍ତ୍ତ ଭାବିବା ବିନା କହିଦେଲେ ମୋ କୃଷ୍ଣ ସବୁ ଦେଖିନେବେ। ଏହି କଥା କହି ସେ ଦ୍ୱାରକାର ସେଠ ଶାମଳ ସାହୁଙ୍କ ନାମରେ 500 সোনা ମୁଦ୍ରାର ଗୋଟିଏ ଦେୟପତ୍ର ଲେଖିଦେଲେ। କିନ୍ତୁ ସମସ୍ୟା ଏହା ଥିଲା ଯେ ଦ୍ୱାରକାରେ ଶାମଳ ସାହୁ ନାମର କୌଣସି ସେଠ ଥିଲେ ନାହିଁ। ଶଶୁରାଳ ଲୋକମାନେ ସେହି ପତ୍ର ନେଇ ଦ୍ୱାରକାକୁ ପହଞ୍ଚିଲେ। ସମଗ୍ର ସହର ଛାନୁମାର କଲେ କିନ୍ତୁ କେଉଁଠି ମଧ୍ୟ ଶାମଳ ସାହୁଙ୍କୁ ପାଇଲେ ନାହିଁ। ସେମାନେ ଭାବିଲେ ନରସିଂହ ମେହେତା ସେମାନଙ୍କୁ ଠକିଛନ୍ତି। ଏହି ଭାବନା ସହିତ ସେମାନେ ଫେରିବାକୁ ଲାଗିଲେ। ସେହି ସମୟରେ ହଠାତ୍ ଗୋଟିଏ ବୃଦ୍ଧ ପୁରୁଷ ସେମାନଙ୍କୁ ରୋକି କହିଲେ ଭାଇମାନେ ଶାମଳ ସାହ ସେଠ ମୁହ୍ନି। ପତ୍ରଟି ଦେଖି ସେ ହସିଦେଲେ ଏବଂ କହିଲେ ଏହା ତ ମୋର ପ୍ରିୟ ନରସିଂହଙ୍କର ପତ୍ର, ଏହାର ଦେୟ 2 ଗୁଣା ଦିଆଯିବ। ସେ ବୃଦ୍ଧ ସେଠ 1000 সোনা ମୁଦ୍ରା ମୂଲ୍ୟବାନ ବସ୍ତ୍ର ଓ ଗହଣା ସେମାନଙ୍କୁ ଦେଇଦେଲେ। ଶଶୁରାଳ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ ସେଠଜୀ ଆପଣ ନରସିଂହ ମେହେତାଙ୍କୁ କେମିତି ଜାଣନ୍ତି? ବୃଦ୍ଧ ଉତ୍ତର ଦେଲେ ସେ ମୋର ପ୍ରିୟ ଭକ୍ତ, ମୁଁ ତାଙ୍କର ପ୍ରତ୍ୟେକ ପତ୍ରର ଦେୟ ନିଜେ ଦେଇଥାଏ। ଜୁନାଗଡ଼କୁ ଫେରି ସମସ୍ତ କଥା ଶୁଣି ନରସିଂହ ମେହେତାଙ୍କ ଆଖିରୁ ଅଶ୍ରୁ ଝରି ପଡ଼ିଲା। ସେ ବୁଝିଗଲେ ସେହି ବୃଦ୍ଧ ସେଠ ଆଉ କେହି ନୁହେଁ ସ୍ୱୟଂ ଶ୍ରୀକୃଷ୍ଣ ଥିଲେ। ଯେ ଭଗବାନ ନିଜ ଭକ୍ତଙ୍କର ଋଣ ଶୋଧ କରିବା ପାଇଁ ସେଠର ରୂପ ଧାରଣ କରନ୍ତି ସେହି ଶ୍ରୀକୃଷ୍ଣଙ୍କୁ ହୃଦୟରୁ ପ୍ରଣାମ। ଜୟ ଶ୍ରୀକୃଷ୍ଣ।